କରୋନା କାୟା ବିସ୍ତାର କରୁଥିବା ବେଳେ ଗଜପତି ଜିଲ୍ଲା ମଧ୍ୟ ଏଠାରେ ବାଗ ପଡ଼ି ନାହିଁ। ଗୋଟେ ପରେ ଗୋଟେ ମୁଣ୍ଡ ନେଉଥିବା ବେଳେ ଏଠି ମଧ୍ୟ ଗଜପତି ଜିଲ୍ଲା ଜିଲ୍ଲାପାଳ ଦୁଇ ଦିନ ପାଇଁ ମଧ୍ୟ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏନେଇ ଆପଣ ଦେଖିପାରୁଥିବେ ଦୋକାନ ବାଡ଼ି ଏବଂ ରାସ୍ତାଘାଟ ଶୂନଶାନ ଶୂନଶାନ ହୋଇଛି। ଏନେଇ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଆମର ସ୍ଥାନୀୟ ପୋଲିସଙ୍କ ପାଖରୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଦେଖିବେ ପ୍ରତିକ୍ରିୟା ନେବା ଆମେ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ। ସାର୍ ଆଜି ଦେଖୁଛନ୍ତି ଯେ ଆମର ସଟ୍ଡାଉନ୍ ଘୋଷଣା ଚାଲିଛି। ବର୍ତ୍ତମାନ ଏ ସ୍ଥିତି କିଭଳି ରହିଛି ଆମେ ପ୍ରଥମେ ଆପଣଙ୍କୁ ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛୁ ଯେ କିଭଳି ସ୍ଥିତି ରହିଛି। ଆଜି ଗଜପତି ଜିଲ୍ଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସଟ୍ଡାଉନ୍ ଘୋଷଣା କରାଯାଏ ଆଜି ଆଉ କାଲି ରବିବାର। ବର୍ତ୍ତମାନ ସକାଳୁ 6ଟାରୁ ଆସିକି ଜଗିଛୁ। ଦୋକାନ ବଜାର ବନ୍ଦ ଅଛି, ଲୋକ ବି କେହି ବାହାରୁ ବାହାରୁନାହାନ୍ତି। କେତେଟା ଅମାନ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କଟାଯାଇଛି। ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଲୋକମାନେ ଯେଉଁ ଅମାନ୍ୟ କେତେ ଜଣ ଅଛନ୍ତି ସେମାନଙ୍କୁ କିଭଳି ସେମାନଙ୍କ ପ୍ରତି ଆଇନ ରହିଛି ସେମାନଙ୍କୁ ଇଏ କଟା ମାନେ ଫାଇନ୍ କଟାହେଲା ଫାଇନ୍ କଟାଯାଉଛି। ବର୍ତ୍ତମାନ ଦେଖୁଥିବେ ଯେ ଫାଇନ୍ ମଧ୍ୟ କଟାଯାଉଛି। ଯେଉଁମାନେ କି ଅମାନିଆ ମାନେ ରହିଛନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ କଟାଯାଇଛି। ଦେଖିବା ଯେ ଆମର ଗୋଟେ ବରିଷ୍ଠ ଆଇନଜୀବୀ ଅଛନ୍ତି ତାଙ୍କ ପାଖରୁ କିଛି ପ୍ରତିଜ୍ଞା ନେବା ଯେ ଆମେ ପ୍ରତିଜ୍ଞା ଟିଭିକି ଆପଣଙ୍କୁ ସ୍ୱାଗତ କରୁଛୁ ଯେ କିଭଳି ରହିଛି ଯେ କହିବେ ଆଜି। ଆଜି ସରକାରଙ୍କ ନିୟମ ଅନୁସାରେ ସଟ୍ଡାଉନ୍ ଯେଉଁ ଘୋଷଣା ହୋଇଛି ଶନିବାର ରବିବାର ଆମ ଗଜପତି ଜିଲ୍ଲାରେ କରୋନା ପ୍ରକୋପ ଦୃଷ୍ଟିରୁ ଲକ୍ଷ୍ୟ ରଖି ସମସ୍ତେ ମାନୁଛନ୍ତି ଏବଂ ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଦଣ୍ଡନୀୟ ଅପରାଧ ରୂପେ ତାଙ୍କୁ ଦଣ୍ଡ ଦେଉଛନ୍ତି ଏବଂ କିଛି ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ତାଗିଦ କରି ମଧ୍ୟ ଛଡ଼ା ହେଉଛି। କିନ୍ତୁ ପ୍ରାୟ ସମ୍ପୂର୍ଣ୍ଣ ରୂପେ ବଜାର ଆଉ ଅନ୍ୟାନ୍ୟ ଅଫିସ୍ କାର୍ଯ୍ୟକଳାପ ବନ୍ଦ ଅଛି। ବର୍ତ୍ତମାନ ଦେଖୁଥିବେ ଯେ ଦୋକାନ ଗୁଡ଼ିକ ମଧ୍ୟ ବହୁତ ବନ୍ଦ ରହିଛି। ଲୋକମାନେ ମଧ୍ୟ କୌଣସି ଇଏରେ ଯାତାୟତ କରୁନାହାନ୍ତି ଯେ ଆମେ ଗୋଟେ ଦେଖିବା ଗୋଟେ ଲୋକ ମଧ୍ୟ ଆମେ ପହଞ୍ଚିଛନ୍ତି ଯେ ସାର୍ ଆଜି କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ଆଜି ସଟ୍ଡାଉନ୍ ଆପଣ କେଉଁଠି ଯାଉଛନ୍ତି? ଆଜ୍ଞା ଆମକୁ ଏସ୍କୋର୍ଟ ଡ୍ୟୁଟି ପଡ଼ୁଛି ଆଜ୍ଞା। ଆଚ୍ଛା ଆଚ୍ଛା ନୂଆଗଡ଼ ବ୍ଲକ। ଆଚ୍ଛା ଆଚ୍ଛା ଏସ୍କୋର୍ଟ ଡ୍ୟୁଟି ପଡ଼ୁଛି ସାର୍ ଯାଉଛନ୍ତି ତାଙ୍କେ ବର୍ତ୍ତମାନ ଦେଖୁଛନ୍ତି ଆମର ଏଇଭଳି ରହିଛି ଯେ ଆଗକୁ କରୋନା ପାଇଁ କିଭଳି ସଜାଗ ରହିବେ ପ୍ରଶାସନ ଦେଖିବା। ଗଜପତି ଜିଲ୍ଲାରୁ ଓମ୍ ପ୍ରସାଦ ରଥ ପ୍ରତିଜ୍ଞା ଟିଭି।